ଏଇ ଫାଇଲ୍ଟା ବି ଗୋଟେ ଲେଖିନି ଜରି ଜାଣିଲା ଏଇଟା ଯେଉଁ ଲେଖିଛୁ ଏଇ ଏଇ ପେଜ୍ଟା ଏପଟେ ଏଗାର ଭାଙ୍ଗି ଲେଖି ଜାଣିଲା କାହିଁକି ମୁଁ ତ ଏପଟେ ଲେଖିଛି ନା ଏଠି ପିନ୍ ମାରିଛି ନା ପୁଣି ଆଉଥରେ କ'ଣ ଲେଖିବି କାହିଁକି ଲେଖିବୁନୁ ତୋ ଇଚ୍ଛା କି ମୁଁ ମନା କଲି ନାଇଁ ଏଇ ଫାଇଲ୍ଟା ବି ଗୋଟେ ଲେଖିନି ଜରି ଜାଣିଲା ଏଇଟା ଯେଉଁ ଲେଖିଛୁ ଏଇ ଏଇ ପେଜ୍ଟା ଏପଟେ ଏଗାର ଭାଙ୍ଗି ଲେଖି ଜାଣିଲା କାହିଁକି ମୁଁ ତ ଏପଟେ ଲେଖିଛି ନା ଏଠି ପିନ୍ ମାରିଛି ନା ପୁଣି ଆଉଥରେ କ'ଣ ଲେଖିବି କାହିଁକି ଲେଖିବୁନୁ ତୋ ଇଚ୍ଛା କି ମୁଁ ମନା କଲି ନାଇଁ ସାର୍ ଏଇଟା ଏଇପଟେ ଉତ୍ତାରିଦେବୁ ଗୋଟେ କାଜରେ ମୁଁ ତ ସେଇଟା ଏପଟେ ଲେଖିଛି ନା କାହିଁ ଲେଖିବୁନୁ ମୟରେ କ'ଣ ଚାଲ ଆଜି ଖେଳୁଛୁ ଚାଲ କି ମୁଁ କ'ଣ କହିଲି ମୁଁ ତତେ କ'ଣ କହୁଛି ଏପଟେ ଯୋଉ ଲେଖିଲୁ ଏଇଟା ଉତ୍ତାରିକି ଏଇପଟେ ଗୋଟେ ପେଜ୍ ରେ ଲେଖିକି ଆଣିଲି କଣ କ୍ଷତି ହେଲା ତାକୁ ଦେଖଉଛୁ ମାଗରେ କାହିଁକି ଲେଖିବୁନୁ ମୁଁ କହିବା କଥା ଏଇ ଯୋଉ ପେଜ୍ ଟା ପିନ୍ ମାରିକି ଯାହା ମାରେ ଗୋଟେ ପେଜ୍ ରେ ଏଇଟା ଉତ୍ତାରିକି ଏଇଟାକୁ ଉତ୍ତାରିଲେ ଏଠି ଲେଖିକି ସେ ଦସ୍ତଖତ କରିଦେଇକି ଦେଇକି ଯା ଖରାପ କଣ ହେଲା ନାଇଁ ତ ଯୋଡ଼େ କାଗଜ କ'ଣ ତାକୁ ଦେଖଉଛି ମୋ ମାଗରେ ମୁଁ କହିବା କଥା କ'ଣ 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 କହୁଛି ମୁଁ କହିବା କଥା ଗୋଟେ କାଗଜରେ ଲେଖିକି ଦେଲେ ଭଲ ଗୋଟେ କାଗଜରେ ଲେଖିଦେଲେ ଯେ ମୁଁ ସେଇଟା ଲେଖିଦେଇଛି ବୋଲି ମୁଁ ଆପଣଙ୍କୁ କହିଲି କି ମୁଁ ଏଇଟା ପିନ୍ ମାରିଦେଇଛି ପିନ୍ରେ କିଛି ଯାଏସେ ନାହିଁ ଏ କାଗଜ ଦରକାର ବୋଲି ଉଡ଼ିଯିବ ପିନ୍ରୁ ଗୋଟେ କାଗଜ ହେଲେ ରହିଲା ଠିକ୍ ଆମେ ରଖୁଛୁ ଅଟୋ ଭଡ଼ା କରିକି ଅଟୋ ଭଡ଼ା ଖିଆ ପଳେଇବ ସେଥିପାଇଁ ଆମେ କହୁଛୁ।